ନମସ୍କାର, ମୁଁ ରତ୍ନମଞ୍ଜରୀ। ଗ୍ରୀନ୍ ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ପ୍ରତ୍ୟେକ ଗଛର ଗୁଣ କହିଲା ବେଳେ ମୋର ଦେହ ଶିହିରି ଯାଇଥାଏ। ବାସ୍ତବିକ ଜୀବଜଗତ ପାଇଁ ଏହି ବୃକ୍ଷରାଜି କାହିଁ କେତେବେଳରୁ ଉପକାର ଦେଇ ଆସୁଅଛି। ତେଣୁ ଏହି ବୃକ୍ଷ ଦେବତାମାନଙ୍କୁ ମୋର କୋଟି ପ୍ରଣାମ ଜଣାଇ ଆଜି ମୁଁ ଏ ଜଙ୍ଗଲର ଗଛ କେନ୍ଦୁ ଗଛ ବିଷୟରେ କହିବି। କେନ୍ଦୁ ଗଛ ବନ ଜଙ୍ଗଲରେ ଦେଖାଯାଇଥାଏ। ଏହା ବିଭିନ୍ନ ପ୍ରକାରର, ମାଙ୍କଡ଼ା କେନ୍ଦୁ, ଛୋଟ କେନ୍ଦୁ, ବଡ଼ କେନ୍ଦୁ, ଏଭଳି ଭାବରେ। କେନ୍ଦୁ ଗଛ ଦେଖିବାକୁ କଳା ରଙ୍ଗର। 40ରୁ 42 ଫିଟ୍ ପର୍ଯ୍ୟନ୍ତ ବଢ଼ୁଥିବା ଏହି ଗଛର ଫୁଲ ଦେଖିବାକୁ ଧଳା ଓ ବାସ୍ନା ଭରା। ଏହାର ଫଳ ସରଳ ଓ ଗୋଲ ରଙ୍ଗର। ଏହା ଭିତର ଅଂଶ ସେପଟା ପରି ମିଠା ଲାଗିଥାଏ। ଏହାର ପତ୍ର ସବୁ ଗାଢ଼ ଓ ସବୁଜ ବର୍ଣ୍ଣର। ମଧ୍ୟପ୍ରଦେଶ ଓ ଓଡ଼ିଶାର ଜଙ୍ଗଲମାନଙ୍କରେ ଏହି ଗଛ ବହୁଳ ଭାବରେ ଦେଖାଯାଇଥାଏ। ଓଡ଼ିଆରେ ଏହାକୁ କେନ୍ଦୁ କହୁଥିଲା ବେଳେ ହିନ୍ଦୀରେ ତେନ୍ଦୁ, ଇଂରାଜୀରେ ଇବୋନି ଓ ସଂସ୍କୃତରେ ଏହାକୁ ତେନ୍ଦୁ, ତିନ୍ଦୁକ, କାଳାସାର, ସୂର୍ଯ୍ୟକ ଆଦି କହିଥାନ୍ତି। ବିଶେଷ କରି ଏହି ପତ୍ରରେ ବିଡ଼ି ତିଆରି ହୋଇଥାଏ। ତେଣୁ ସରକାର ଏଥିରୁ ବହୁତ ଲାଭ କରିଥାନ୍ତି। କେନ୍ଦୁପତ୍ର ବିଭାଗ ଏହାର ପତ୍ରକୁ ବୁଶ୍ କଟିଂ କରି ଶୁଖାଇ ବିକ୍ରି କରିଥାନ୍ତି। ଓଡ଼ିଶାର ସମସ୍ତ କେନ୍ଦୁପତ୍ର ବିଡ଼ା ବିଡ଼ା କରି ଶୁଖାଇ ସମ୍ବଲପୁରଠାରେ ଏକଜୁଟ ହୋଇଥାଏ ଓ ଏହା ନିଲାମ ହୋଇଥାଏ। ଗଛର ଛାଲି, ଫଳର କ୍ଷୀର, ପାଚିଲା ଫଳ, କଞ୍ଚା ଫଳ ଔଷଧୀୟ ଗୁଣରେ ଭରପୁର। ବାରମ୍ବାର ତରଳ ଝାଡ଼ା ହେଉଥିଲେ ଏହାର ଫଳକୁ କଞ୍ଚା ବାଟି ବା ସିଝାଇ ରୋଗୀକୁ ଦିଆଯାଇଥାଏ। ମୁଖ କ୍ଷତ ହୋଇଥିଲେ ଏହାର ଛାଲି ଆଣି ସିଝାଇ ସେହି ସିଝା ପାଣିରେ କୁଳି କଲେ ମୁଖ କ୍ଷତ ଭଲ ହୋଇଥାଏ। ପାଚିଲା ଫଳ କଷା ଓ ମିଠାଯୁକ୍ତ। ଏହା ଶ୍ଲେଷାବର୍ଦ୍ଧକ ଓ କଣ୍ଠରୋଧକ ଅଟେ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ନିକଟରେ ପହଞ୍ଚିବି। ନମସ୍କାର।